ସ୍ୱାର୍ଥପର ଦୁନିଆରେ କେହି ନୁହଁ କାହାର। ସ୍ୱାର୍ଥପର ଦୁନିଆରେ କେହି ନୁହଁ କାହାର। ସମୟ ତ ବିତି ଚାଲେ, ସ୍ମୃତି ଏକା ନିଜର। ସ୍ମୃତି ପଟେ ଭାସି ଉଠେ ବିଗତର କାହାଣୀ। ସ୍ମୃତି ପଟେ ଭାସି ଉଠେ ବିଗତର କାହାଣୀ। କାଳେ ସେ ଲେଉଟି ଯିବ, ଡର ବି ତ ଯାଉନି। ଥର ହର ଆତଙ୍କିତ, ତଥାପି ମୁଁ ଡରିନି। ଥର ହର ଆତଙ୍କିତ, ତଥାପି ମୁଁ ଡରିନି। ଏମିତିକା ଚପଳତା ଚାହିଁକି ବି କରିନି। ସବୁ କିଛି ପରେ ବି ତ ଅଟକି ମୁଁ ଯାଇନି। ସବୁ କିଛି ପରେ ବି ତ ଅଟକି ମୁଁ ଯାଇନି। ଚାଲିବାର ପଥ ବି ତ ସରିଅବା ଯାଇନି। ସମୟର ତାଳେ ତାଳେ ସ୍ରୋତ ହୋଇ ବହୁଛି। ସମୟର ତାଳେ ତାଳେ ସ୍ରୋତ ହୋଇ ବହୁଛି। ସ୍ରୋତର ପ୍ରଚ୍ଛଦ ପଟେ ଅହୁଁ ଭାସି ଯାଉଛି। ପୁନର୍ବାର କ୍ଲିଷ୍ଟ ଛାଡ଼ି ସରଳକୁ ବାଛିଛି। ପୁନର୍ବାର କ୍ଲିଷ୍ଟ ଛାଡ଼ି ସରଳକୁ ବାଛିଛି। ଏତେ ଦିନ ପରେ ଆଜି କବିତାଟେ ଲେଖୁଛି ମୁଁ। ଏତେ ଦିନ ପରେ ଆଜି କବିତାଟେ ଲେଖୁଛି।